ଏକ ଘନ ଜଙ୍ଗଲରେ ଜଣେ ବଳବାନ ସିଂହ ରହୁଥିଲା। ସେ ପ୍ରତିଦିନ ଅନେକ ପଶୁଙ୍କୁ ଶିକାର କରୁଥିଲା। ସମସ୍ତ ପଶୁ ତାକୁ ଭୟ କରୁଥିଲେ। ଏକ ଦିନ ଜଙ୍ଗଲର ପଶୁମାନେ ମିଶି ଏକ ସଭା କଲେ। ଯଦି ଏଭଳି ଚାଲିବ ତେବେ ଆମେ ସମସ୍ତେ ନଷ୍ଟ ହୋଇଯିବା। ଆମକୁ କିଛି ଉପାୟ ଖୋଜିବାକୁ ପଡ଼ିବ। ଚାଲ ଆମେ ସିଂହ ପାଖକୁ ଯାଇ କଥା ହେବା। ସମସ୍ତେ ସିଂହ ପାଖକୁ ଗଲେ। ମହାରାଜ, ଆପଣ ପ୍ରତିଦିନ ଶିକାର କରିବା ବଦଳରେ ଆମେ ପ୍ରତିଦିନ ଜଣେ ପଶୁ ଆପଣଙ୍କ ପାଖକୁ ପଠାଇବୁ। ଠିକ୍ ଅଛି, ମୁଁ ତୁମମାନଙ୍କ ପ୍ରସ୍ତାବ ଗ୍ରହଣ କରୁଛି। କିଛି ଦିନ ପରେ ଶିଆଳର ପାଳି ଆସିଲା। ସେ ଜାଣିଶୁଣି ଡେରିରେ ସିଂହ ପାଖକୁ ଗଲା। ଏତେ ଡେରି କାହିଁକି? ମହାରାଜ, ଆଉ ଜଣେ ସିଂହ ମୋତେ ଅଟକାଇ ଦେଇଥିଲା। ସେ କହୁଥିଲା ସେହି ଜଙ୍ଗଲ ପ୍ରକୃତ ରାଜା। କଣ? ମୋ ଜଙ୍ଗଲରେ ଆଉ ଜଣେ ସିଂହ? ମୋତେ ତା ପାଖକୁ ନେଇ ଚାଲ। ଶିଆଳ ସିଂହକୁ ଏକ ଗଭୀର କୂଅ ପାଖକୁ ନେଇଗଲା। ମହାରାଜ, ସେହି ସିଂହ କୂଅ ଭିତରେ ଅଛି। ସିଂହ କୂଅ ଭିତରକୁ ଚାହିଁଲା। ପାଣିରେ ନିଜର ପ୍ରତିବିମ୍ବ ଦେଖି ସେ ଭାବିଲା ସେହି ଅନ୍ୟ ସିଂହ। ପାଣିରେ ମଧ୍ୟ ସେହି ଶବ୍ଦ ଶୁଣାଗଲା। ସିଂହ ରାଗରେ କୂଅ ଭିତରକୁ ଡେଇଁ ପଡ଼ିଲା ଏବଂ ବୁଡ଼ିଗଲା।